ପଞ୍ଚାୟତର ମୁଖ୍ୟ ରାସ୍ତା ନିର୍ମାଣରେ ପାତର ଅନ୍ତରକୁ ବିରୋଧ କରି ଗ୍ରାମବାସୀଙ୍କ ତରଫରୁ ବ୍ଲକ ସମ୍ମୁଖରେ ଗଣଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘାଟ ପଞ୍ଚାୟତର ମୁଖ୍ୟ ରାସ୍ତା ଆର୍ଆଇ ଅଫିସଠାରୁ ବଣି ପୋଖରୀ ପର୍ଯ୍ୟନ୍ତ ରାସ୍ତାଟି ଦୀର୍ଘଦିନ ଧରି ମରାମତି ଅଭାବରୁ ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ଗ୍ରାମର 3000 ପାଖାପାଖି ଲୋକ ଯାତାୟତ କରନ୍ତି। ରାସ୍ତାଟି ଆର୍ଡି ବିଭାଗ ହାତରେ ଥିବାବେଳେ ବାରମ୍ବାର ପଞ୍ଚାୟତ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ବିଡିଓ, ବିଧାୟକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ମରାମତି ନହେବାରୁ ଏହାକୁ ବିରୋଧ କରି ପକ୍କା ରାସ୍ତା ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ତରଫରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଦେଖନ୍ତୁ, ଗୋବରଘାଟରେ ଥିବା ବଣିପୋଖରୀ ଆର୍ଡି ରୋଡ୍ ଠାରୁ ବରାଟାଡ଼ି, ମାଧପୁର ଏବଂ ଗୋବରଘାଟା ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟିର କନକ୍ରିଟ ଦାବିରେ ଆଜି ଆମେ ଗଣଧାରଣା ଦେଇଥିଲୁ। ସେ ରାସ୍ତାଟି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ, ଛାତ୍ରଛାତ୍ରୀ, ସେଠି ଯିବାର ବହୁତ ଅସୁବିଧା, ସେଥିରେ ମେଟାଲ ସବୁ ବାହାରିକି ରହିଛି। ଏ ବାବଦର ବାରମ୍ବାର ପ୍ରଶାସନକୁ ଜଣା ହୋଇଥିଲା ମଧ୍ୟ କୌଣସି ଏଥିରେ ମାନେ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏଥିରେ ଯଥାଶୀଘ୍ର ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନ ଏହାର ଗୁରୁତ୍ୱ ସହିତ ନେଇକି ଏହାର ଉନ୍ନତିକରଣ କରାଯାଉ, ତାକୁ ତଥା ମାନେ କନକ୍ରିଟ କରାଯାଉ। ଏବଂ ତାଙ୍କର ଯେଉଁ 5G ସଚିବ ରହିଛନ୍ତି ବିଜେଡ଼ି ସରକାର, ସିଏ ଆସିଥିଲେ, ଜଳେଶ୍ୱର ଗସ୍ତ ମଧ୍ୟ ଆସିଥିଲେ, ଏ ବାବଦରେ ବି ଅଭିଯୋଗ ଦିଆହେଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ତା'ର କୌଣସି ପଦକ୍ଷେପ ସିଏ ନେଇନାହାନ୍ତି। ତେଣୁ ଆମେ ଚାହୁଁଛେ ସେ ତାଙ୍କର ପ୍ରଶାସନ ଯେଉଁମାନେ ଅଛନ୍ତି ତାଙ୍କୁ କହିକି ଏ ରାସ୍ତାକୁ ଶୀଘ୍ର ଉନ୍ନତିକରଣ କରନ୍ତୁ। ସେଇଟା ଆପଣ ଯଦି ଯାଆନ୍ତୁ।